ଆଉ କିଛି ଘଣ୍ଟାର ଅପେକ୍ଷା, ଇତିହାସ ରଚିବ ଓଡ଼ିଶା। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ। ଶାହରୁଖ, ରେହମାନ ଓ ମାଧୁରୀଙ୍କ ଜଲ୍ୱା ଦେଖିବେ ସାରା ବିଶ୍ୱ। ବାରବାଟୀ ଶୋ ପାଇଁ ହାଇ କ୍ଲାସ ପ୍ରିପାରେସନ। ପଦ୍ମ ଧରିଲେ ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରେ ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ। କାଲି ଭୁବନେଶ୍ୱର ଫେରିବା ପରେ ପାର୍ଟି ଅଫିସରେ ଗ୍ରାଣ୍ଡ ୱେଲକମ୍। ସାନ ଭାଇକୁ ମାରିଦେଲା ବଡ଼ ଭାଇ, ପ୍ରମାଣ ଲୁଚାଇବାକୁ ପୋତି ଦେଇଥିଲା। ମୃତଦେହ ଉଦ୍ଧାର ପାଇଁ ଆଜି ଖୋଳାଯିବ ଗାତ। ବଲାଙ୍ଗୀର ସଇଁତଳା ବାଗମରା ଗାଁର ଘଟଣା। କ୍ଷତିଗ୍ରସ୍ତ ଅଞ୍ଚଳକୁ ଯିବ ବିଜେପିର ଟିମ୍। ଗଞ୍ଜାମ ଗଜପତି ଜିଲ୍ଲାରେ ରିଲିଫ ବଣ୍ଟନ କାର୍ଯ୍ୟର ସମୀକ୍ଷା କରିବେ ପ୍ରତିନିଧି ଦଳ। ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ଅଭିଯୋଗ। ଆଜି 12 ଘଣ୍ଟିଆ ରାଉରକେଲା ବନ୍ଦ। ହାଇକୋର୍ଟ ବେଞ୍ଚ ସ୍ଥାପନ ସହ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଦାବି। ଓକିଲ ସଂଘକୁ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ସ୍କୁଲ କଲେଜ ବନ୍ଦ, ଯାତାୟତ ଠପ୍। 6 ମାସର ଯାତ୍ରା ପରେ ମଙ୍ଗଳ ମାଟିରେ ଓହ୍ଲାଇଲା ଇନସାଇଟ୍ ଲ୍ୟାଣ୍ଡର। ପଠାଇଲା ଫଟୋ, ଲାଲ ଗ୍ରହ ସମ୍ପର୍କରେ ଆହୁରି ଅଧିକ ଅନ୍ୱେଷଣ କରିବା ଲକ୍ଷ୍ୟ।